ଏଇଟା ତମ ଘର ନୁହେଁ? ତମ ନାଁ କଣ? ସୁମେୟା ପରବିନ। ତୁମ ଘରେ ତମକୁ ସମସ୍ତେ କଣ ଡାକୁଛନ୍ତି? ଗେଲି ଡାକୁଛନ୍ତି। ଆଉ କଣ ଡାକୁଛନ୍ତି? ତମ ସାଙ୍ଗମାନେ ସବୁ କଣ ଡାକୁଛନ୍ତି? ସାଙ୍ଗମାନେ ତମକୁ କଣ ଡାକୁଛନ୍ତି? କଣ ଡାକନ୍ତି? ସୁମି ଡାକୁଛନ୍ତି ତମ ଘରେ। ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି? ବାବା ଏଠି ରୁହନ୍ତି ନା ବାହାରେ ରୁହନ୍ତି? ବାହାରେ ରୁହନ୍ତି। କାମ ସାରିକି ଏଠିକି ଆସନ୍ତି ନାଇଁ? ବାବାଙ୍କୁ ବହୁତ ମିସ୍ କର? ଆଚ୍ଛା, ବାବାଙ୍କୁ ବହୁତ ମିସ୍ କର? ବାବା ଆସିଥିଲେ ମଜା ଲାଗେ ନାଇଁ? ମଜା ଲାଗେ? ବାବା କଣ ଆଣନ୍ତି ତମକୁ ଆସିଲା ବେଳେ? ବାବା ତମ ପାଇଁ ଚକୋଲେଟ୍ ଆଣନ୍ତି। ଆଉ କଣ ଆଣନ୍ତି?